ବ୍ୟଗ୍ରବଚନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା ଆଉ ଅଭିନନ୍ଦନ। ଓଡ଼ିଶାର ଓ ଓଡ଼ିଆ ପର୍ବପର୍ବାଣି ଏବଂ ପରମ୍ପରା ପର୍ଯ୍ୟାୟରେ ଏଥର ଚାଲନ୍ତୁ ଜାଣିବା ଅକ୍ଷୟ ତୃତୀୟାର ବିଷୟରେ ସଂକ୍ଷିପ୍ତ ବିବରଣୀ ଆଉ ଅକ୍ଷୟ ତୃତୀୟାର ମାହାତ୍ମ୍ୟ। ପ୍ରଥମତଃ ଓଡ଼ିଶାର ଏହା ହେଉଛି ଏକ କୃଷି ଏବଂ କୃଷକର ପର୍ବ ବା କୃଷିଭିତ୍ତିକ ପରମ୍ପରା। ଯେଉଁଦିନ ଧରିତ୍ରୀ ମାଙ୍କର ପୂଜା ଓ ବନ୍ଦନାର ସ୍ମାରକୀ ହେଉଛି ଏହି ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଏହି ଦିନଟି ଅତ୍ୟନ୍ତ ଶୁଭ ଓ ମଙ୍ଗଳ ହୋଇଥାଏ। ସମସ୍ତ ମାଙ୍ଗଳିକ କାର୍ଯ୍ୟ ଏବଂ ସକଳ ଶୁଭ କାର୍ଯ୍ୟ, ବିବାହ, ବ୍ରତ, ଗୃହପ୍ରବେଶ, ଗାଡ଼ି କିଣା ଏସବୁ ସମସ୍ତ ମଙ୍ଗଳ କାର୍ଯ୍ୟ ଏହି ଦିନରେ କରାଯାଇଥାଏ। ଉତ୍କଳୀୟ ଚଷାପୁଅ ଆଜିର ଦିନରେ ନୂତନ ବର୍ଷର ଶୁଭ ଦିନର ପ୍ରାରମ୍ଭ ମୁହୂର୍ତ୍ତରେ ଅକ୍ଷିମୁଠି ଅନୁକୂଳ କରିଥାଏ। ଚାଷୀମାନେ ଆଜି ଦିନରେ ବିଲରେ ଧାନ ବୁଣି ଭଲ ଫସଲ ଲାଗି ମା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ଆଜି ମଧ୍ୟ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ପର୍ବ ଆରମ୍ଭ କରାଯାଇଥାଏ। ଏହି ଦିନଠାରୁ ଆଜି ଅକ୍ଷୟ ତୃତୀୟା ଦିନଠାରୁ ଗରମର ପ୍ରଭାବର ପ୍ରଚଣ୍ଡତାକୁ ରକ୍ଷା ପାଇବା ପାଇଁ ଠାକୁରଙ୍କର ଚନ୍ଦନ ଲାଗି କରି ଶୀତଳ ଜଳରେ ସ୍ନାନ ପରେ ରଥଯାତ୍ରାର ଶୁଭାରମ୍ଭ ହୋଇଥାଏ। ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଥାଏ। ଏହି ଚନ୍ଦନ ଯାତ 21 ଦିନ ଧରି ଚାଲିଥାଏ। ଆହୁରି ମଧ୍ୟ ଏହି ଦିନ ସ୍ୱୟଂ ସିଦ୍ଧ ମୁହୂର୍ତ୍ତରେ ଜନ୍ମ ହୋଇଥିଲେ ଦେବକବି, ଭକ୍ତ କବି, ଗୀତ ଗୋବିନ୍ଦର ପ୍ରଣୟିତା ଜୟଦେବ। ଆଜି ମଧ୍ୟ ଜୟଦେବଙ୍କର ଜୟନ୍ତୀ। ତତ୍ସହିତ ଆହୁରି ମଧ୍ୟ ଆଜି ଏହି ଶୁଭ ଦିନରେ ଭଗବାନ ପରଶୁରାମଙ୍କର ଜନ୍ମ ହୋଇଥିଲେ। ଆଜି ମଧ୍ୟ ଆଉ ଗୋଟିଏ ଦିନ ପରଶୁରାମ ଜୟନ୍ତୀ ନାମରେ ଆମେ ପାଳନ କରିଥାଉ। ଆଉ ଦିନ ଏହି ଦିନ ମଧ୍ୟ ଭଗବାନ ବିଷ୍ଣୁଙ୍କର ଚରଣରେ ପୃଥିବୀର ପୃଷ୍ଠରେ ମା ଗଙ୍ଗାଙ୍କର ଅବତାରଣ କରିଥିଲେ ବୋଲି ମଧ୍ୟ କୁହାଯାଏ। ଏହି ଦିନ ମଧ୍ୟ ସତ୍ୟ ଯୁଗ, ଦ୍ୱାପର ଯୁଗ ଓ ତ୍ରେତୟା ଯୁଗର ଗଣନା ହୋଇଥାଏ ବୋଲି କିମ୍ବଦନ୍ତୀ ରହିଛି। ଏହି ଦିନ ମଧ୍ୟ ବେଦବ୍ୟାସ ଓ ପ୍ରଭୁ ଗଣେଶ ମହାଭାରତର ଲେଖା ଆରମ୍ଭ କରିଥିଲେ ବୋଲି